ଯେଉଁମାନେ ତାଙ୍କର ଅନୁଚର ନୁହନ୍ତି ସେମାନଙ୍କୁ ପାଉଚ୍ ପାଣି ଏବଂ ଯେଉଁମାନେ ତାଙ୍କର ଫଲୋଅର୍ ସେମାନଙ୍କୁ ବଟଲ୍ ପାଣି ଦେବାର ଯେଉଁ ପାତରାନ୍ତର କଥା ହେଉଛି ଏ କଥାଟା ଆଜି ଆମେ ପରିଲକ୍ଷିତ କଲୁ। ଭୋଟ ଦେଇଥିଲେ ପାଣି ବୋତଲ, ଭୋଟ ଦେଇନଥିଲେ ପାଣି ପାଉଚ୍। ରିଲିଫ ବଣ୍ଟନରେ ପ୍ରଶାସନର ଏପରି ନୀତି, ସରପଞ୍ଚ ୱାର୍ଡ ମେମ୍ବରଙ୍କ ହାତରେ ବିପନ୍ନଙ୍କ ଭାଗ୍ୟ ଡୋରି। ସରପଞ୍ଚଙ୍କ ଇଚ୍ଛା ହେଲେ ରିଲିଫ ମିଳିବ, ନହେଲେ ନାହିଁ। ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ, ଆଉ ରିଲିଫ ବଣ୍ଟନରେ ଏପରି ନୀତିକୁ ନେଇ ସରକାରଙ୍କର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ଟିମ୍ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ପୁରୀର କଣାସ ଅଞ୍ଚଳରେ ହୋଇଥିବା ଅନେକ ଘାଇ ମନୁଷ୍ୟକୃତ ବୋଲି ଲୋକେ ଅଭିଯୋଗ କରିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ କହିଛନ୍ତି ଲୋକଙ୍କୁ ହଇରାଣ କରି କିଛି ନ୍ୟସ୍ତ ସ୍ୱାର୍ଥୀ ଲୋକ ଏପରି କାମ କରୁଛନ୍ତି। ରାଜନେତା ପ୍ରଶାସନିକ ଅଧିକାରୀ ହାତ ମିଳାଇ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। କମ୍ପ୍ଲେନ୍ କରୁଥିଲେ ଯେଉଁମାନେ ୱାର୍ଡ ମେମ୍ବରକୁ ଦେଇଛୁ ବୋଲି କହୁଛନ୍ତି, ସେ ଦାୟିତ୍ୱରେ ଥିବା ଅଫିସର ସେ କିଛି ଯେଉଁମାନେ ତାଙ୍କର ଦଳୀୟ ଭିତ୍ତିରେ ତାଙ୍କ ସାଙ୍ଗରେ ସମ୍ପର୍କ ଥିବା ଲୋକଙ୍କୁ ଏ ଶୁଖା ଖାଦ୍ୟ ଏବଂ ଚାଉଳ ଦିଆଯାଇଛି, ଏବଂ ଯେଉଁମାନେ ତାଙ୍କର ଅନୁଚର ନୁହନ୍ତି ସେମାନଙ୍କୁ ପାଉଚ୍ ପାଣି, ଏବଂ ଯେଉଁମାନେ ତାଙ୍କର ଫଲୋଅର୍ ସେମାନଙ୍କୁ ବଟଲ୍ ପାଣି ଦେବାର ଯେଉଁ ପାତରାନ୍ତର କଥା ହେଉଛି ଏ କଥାଟା ଆଜି ଆମେ ପରିଲକ୍ଷିତ କଲୁ। ଏ କଥାଟା ଆମେ ସରକାରକୁ ବି ଦୃଷ୍ଟି ଆକର୍ଷଣ କରିବୁ, ଲୋକଙ୍କୁ ମଧ୍ୟ ଏ କଥାଟା କହିବୁ। ଗ୍ରାଉଣ୍ଡକୁ ଆସିଲେ ଜଣାପଡ଼ୁଛି ଲୋକମାନେ କେତେ ଅସୁବିଧା, କେତେ ଅଭାବ, କେତେ ଅନାଟନରେ ରହିଛନ୍ତି, ଆଉ ଲୋକଙ୍କ ଦୁର୍ଦ୍ଦଶା ଦେଖିଲେ ବି ସହି ହେବ ନାହିଁ। ଆଉ ଅନେକ ଜାଗାରେ ଆମେ ଦେଖୁଛୁ କୃତ୍ରିମ ଭାବରେ ମଣିଷାକୃତ ଘାଇ ସୃଷ୍ଟି କରାଯାଇଛି, ଭଲ ରାସ୍ତାକୁ ପାରା ବା ପାରଦ ଯେଉଁଟା ସ୍ଥାନୀୟ ଲୋକ କହୁଛନ୍ତି ତାକୁ ପକେଇକିରି ରାସ୍ତାକୁ ଭଙ୍ଗା ଯାଇଛି। ସନ୍ଦେହ ଉଠୁଛି ମନରେ ଯେ ଏ ରାସ୍ତାକୁ ପୁଣି ଆଉଥରେ ତିଆରି କରିବା ପାଇଁ କି ଯେଉଁ ପେଟି କଣ୍ଟ୍ରାକ୍ଟର, କୁଜି ନେତା ଆଉ ଜେଇ ଏମାନଙ୍କର ଯେଉଁ ଏଇଠି ଗୋଟେ କୋଟେରୀ ଚାଲିଛି, ଯେଉଁ ଗ୍ରୁପ୍ ବନେଇକିରି ଏମାନେ ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେଇ ଗୋଷ୍ଠୀର ଇଏ ବଦମାସ କାମ, ତେଣୁ ୟା ପ୍ରତି ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ, ଇଏ ଗୋଟେ ବହୁତ ସଙ୍ଗୀନ ଅଭିଯୋଗ। କେବଳ ପୁରୀ ଜିଲ୍ଲାର କଣାସ ନୁହେଁ, ଜିଲ୍ଲାର ଅଧିକାଂଶ ସ୍ଥାନରେ ଏମିତି ସ୍ଥିତି। ଏବେ ବି ଲୋକମାନେ ପାଣି ଘେରରେ ଅଛନ୍ତି, 5 ଦିନ ଧରି ଲୋକେ ବନ୍ୟା ଘେରରେ ରହିଥିଲେ ବି ସେମାନଙ୍କ ନିକଟରେ ପହଞ୍ଚି ପାରିନି ରିଲିଫ ସାମଗ୍ରୀ। ପଲିଥିନ ଖଣ୍ଡିଏ 7 ସପନ ପାଲଟିଛି, ଲୋକେ ନିବେଦନ କରି କରି ଥକିଲେଣି ହେଲେ ଡଙ୍ଗା ମିଳୁନି। ଆଉ ଯେଉଁ ରନ୍ଧା ଖାଦ୍ୟ ହେଉଛି ସେଥିରେ ବି ଦଳୀୟ ଭିତରେ ଦିଆଯାଉଥିବାର ଅଭିଯୋଗ ଆସିଛି। ତେବେ ଏ ଅଭିଯୋଗ ନେଇ ସ୍ଥାନୀୟ ବିଧାୟକ କିମ୍ବା ବିଜେଡି ତରଫରୁ ପ୍ରତିକ୍ରିୟା ମିଳିପାରିନାହିଁ। 5 ଦିନ ହେଲା ରହିଲାଣି, କିଛି ଖାଇବା ନାହିଁ, ପିଆ ନାହିଁ, ପଲିଥିନ ଖଣ୍ଡେ ନାହିଁ, କିଛି ନାହିଁ। ଆଉ ଓଳିଏ ଖାଇଲୁ ଓଳିଏ ରହୁଛୁ, କିଏ ଛାତ ଉପରେ, କିଏ କୁଡ଼ିଆ କରି ବନ୍ଧ ଉପରେ, କିଛି ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ପ୍ରଶାସନ ସଦାବେଳେ ଆମକୁ ଡିକ୍ଲେୟାର କରିବାର ନାହିଁ, କିଛି ନାହିଁ, ସଡନ ରାତିରେ ହାଣୁଛି, ରାତିରେ ହାଣିଲା ପରେ ଆମ ପିଲା ଛୁଆ ଗାଈ ଗୋରୁ ଧାନ ଚାଳ ସବୁ ଭାସିଗଲା। ଏଠି ଖାଦ୍ୟ ରନ୍ଧା ଯାଉଛି, ଆମ ଗାଁର କିଛି ଯୁବକ ଲୋକମାନେ ବି ରାନ୍ଧୁଛନ୍ତି ଖାଦ୍ୟ, କିନ୍ତୁ ସେ ଖାଦ୍ୟ ଫୋପଡ଼ା ହେଉଛି ପାଣିରେ। ଆମେ ଯେତେବେଳେ 2 ଦିନ ତଳେ ଯାଇଥିଲୁ ବିଡିଓ ମହୋଦୟଙ୍କୁ ପଚାରିବା ପରେ ସେ କହିଲେ ମୁଁ 4 ଦିନ ହେଲା ମାଲକାନଗିରିରୁ ଆସିଛି, ମୋ ପାଖରେ କିଛି ରିପୋର୍ଟ ନାହିଁ। ତହସିଲଦାର ମହୋଦୟଙ୍କୁ ପଚାରିବା ପରେ ସେ କହୁଛନ୍ତି ଯେ ମୁଁ 15 ଦିନ ହେଲା ଆସିଛି, ମୋ ପାଖରେ କିଛି ନକ୍ସା ନାହିଁ। ତା ବୋଲି କ'ଣ ଆମ ଜଳବନ୍ଦୀ ଘର ଭିତରେ ରହିକି ଆମେ ଦେବୁ ତହସିଲଦାରଙ୍କୁ ନକ୍ସା ଦେବୁ, ବିଡିଓଙ୍କୁ ଯାଇକି ଡିଟେଲ୍ସ ଦେବୁ, ତାହେଲେ ଏଠି ପ୍ରଶାସନ କ'ଣ କରୁଛନ୍ତି? ମହାମାରୀ ବନ୍ୟା ବେଳେ ରାଜନୀତି, ରିଲିଫ ବଣ୍ଟନରେ ମୁହଁ ଦେଖା, ଆଉ ନେତାଙ୍କ ହୀନ ରାଜନୀତିରେ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିବାର ଅଭିଯୋଗ। ପୁରୀ ଜିଲ୍ଲା କଣାସରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।